प्रकाश कुमार जेना उपस्थित होती एवं सेक्रेटरी अजय प्रधान
मौसमी लीजिए। ମମିକାଲ ମେଢ ପହଞ୍ଚୁଛି। ମେଢ ଆଉ ଟିକେ ଆଗକୁ ଦିଅନ୍ତୁ। ମେଢ ଆହୁରି ଆଗକୁ ଯିବ। ଆହୁରି ଆଗକୁ ଦିଏ। ମେଢ ସାଇଡ୍ କର। ମୁଣ୍ଡ ବାଜିବ। ମେଢ ସାଇଡ୍ କର। ଲୋକକୁ ସାଇଡ୍ କର। ଦର୍ଶକକୁ ସାଇଡ୍ କର। ଆଉ ଟିକେ ଆଗକୁ ଦେ। ମେଢ ଆଗକୁ ଦିଅ। ମେଢ ଆଗକୁ ଦିଅ।